ଆଜ୍ଞା ଦହିବରାଟି ଦେଖ ନା ଆଜ୍ଞା ଦେଖୁନାହାନ୍ତି ଏ ଫ୍ରେଶ୍ ସବୁ ଗୋଲ ଗୋଲ ହେଇଛି ଆଜ୍ଞା ଇଏ ଆଳୁଦମ ସେଇଟା ତ ମେନ୍ ଦେଖୁନ ନାଲିଆ ନାଲିଆ ହେଇଛି ଘୁଗୁନି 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 ମୁଁ ଏଇଲେ ଘାଣ୍ଟୁଥିଲି ଆଉ ବଢ଼ିଆ ଅଛି ପିଆଜ ସେଉ ଫେଉ ଆଉ ସାନିଟାଇଜର করে ସବୁ ରଖିଛି ମୁଁ ପ୍ଲେଟ୍ କ'ଣ କେମିତି ପ୍ଲେଟ୍ ଆମର ଫୁଲଟା ରହୁଛି 30 ହାଫ୍ଟା 20 ଆଉ 15 ହବନି କ'ଣ କହିଲେ 15 ନା ଟିକେ ଆଳୁ ଦିଟା କମେଇଦବ କ'ଣ ଅଛି ତୋର ନା ନା ସେମିତି ଆମର ହବ ଆରେ ଦହିବରା ଦିଟା କମେଇଦବ ହବନି କହୁଛି ମାନେ ଜବରଦସ୍ତି ପିଆଜ ରେଟ୍ ପଡ଼ିଛି ତ ହଁ ପିଆଜ କାଟି ଦିଅ ସୋମବାର ବି ସେମିତି ମୁଁ ଖାଏନି 15 ଟିକେ କରିଦିଅ ହବନି ଟିକେ କରୁନ ହଁ ଟିକେ ଦେଖୁନା ଭାଇ ବୁଝିଲ ଦହିବରା କାମ ନୁହଁ 12ଟା ଆସ ଦେଖିବ ଦହିବରା କାହାକୁ ଏ କାମ ବାସ୍ନା ନାହିଁ ମୋର ତମ ଆଳୁଦମରେ ନେବି ବାସ୍ନା ନାହିଁ 12 ଆଡ଼େ ଆସ ଏ ସେଉ ଦେଇଛ ସିପି ଦେଇଛି ପୁରା ତ ଖାଇବ କହିଲ ସେ କ'ଣ ହେଲା କି କାଲି ସେଉ ପ୍ୟାକେଟଟା ଆସିଥିଲା ଟିକେ ବୋଧେ କଣା ରହିଯାଇଛି ସିପି ହେଇଛି ଆଉ ଟିକେ ନଉନ ମୋ ସେଥିରୁ କ'ଣ ମିଳିବ ମୁଁ ତ ଭଲ ଖାଉନି ନା ଶାନ୍ତିରେ ଲାଗୁଛି ଭଲ ଦହି ଟିକେ ଦିଅ ଏ କାମ ନୁହଁ ତମ ହଁ ଦହି ପୁରା ପାଣିଆ 12ଟା ଆସିଲେ ତମେ ଥରେ ଆସ ଖଣ୍ଡ ଖଣ୍ଡ ପୁରା ବସା ଦହି ଇଏ ଦହି ୟାକୁ କୁହନ୍ତି ଆରେ ସେଟା ତ ଢାଳିଗଲା ଆଉ ଟିକେ ଦହି ଦଉନ ହଁ ତ ହଁ କି ଆମ ନୁହଁ ହଁ ତମେ ହେଲା ଥରେ 12 ଆମର ଆସ ଦହିବରା ଖାଇବ ଟିକେ ଜିରା ଗୁଣ୍ଡି ପଡ଼ିଥାନ୍ତା ଦହି ଟିକେ ବହଳା ହେଇଥାନ୍ତା ପାଣି ଫାଣି ମିଶେଇ ଦେଇଛ ଭାଇ ଗୋଟେ କାମ କରୁନ 12 ଆଡ଼େ ଖାଉନ ନେଇକି ଏଠି କାଇଁ ଆସୁଛ ଖାଇବାକୁ ସେତିକିବେଳେ ଗୋଟେ କାନ ପାଖରେ ଚଲେଇଛନ୍ତି ସେଉ ନାହିଁ ଜିରା ନାହିଁ ଲୁଣ ନାହିଁ ଏତେ ରାଗୁଛ କାଇଁ ମ ମୁଁ ତମକୁ ଇମ୍ପ୍ରୁଭମେଣ୍ଟର ସ୍କୋପଟା ଦଉଛି ଠିକ କାହାର ସ୍କୋପ ଇମ୍ପ୍ରୁଭମେଣ୍ଟର ମାନେ ଦେଖିବଲେ ସେତିକିବେଳେ ଗୋଟେ ଚାଲିଛି ହଁ ପା ସେ ପିଲା ଦିଟା ପଡ଼ି ଯାଇଥିଲେ ଦହିବରା ଖାଇବ ମାନେ ଦିଟା ଦେଲ ଆଜ୍ଞା ଦିଟା ତ ନାଇଁ ଭାଇ ନା ଗୋଟେ ଗୋଟେ କ'ଣ ପାଇଁ ଆଚ୍ଛା ରୋମାଣ୍ଟିକ ହବ ନା ଗୋଟେ ଦିଅନ୍ତୁ ଆଜ୍ଞା ଗୋଟେ ଫାଇନାଲ ଆଜ୍ଞା ତ ଚାଲିଥିଲା ସେଠି ଇଏ ହେଲା କ୍ୱେଶ୍ଚିନ୍ସ ପଚାର ଲାଗିଛନ୍ତି ଇଏ କରି ଲାଗିଛନ୍ତି ଆରେ ଭାଇ ନା ରାଗ ପକାଉନି ପ୍ଲିଜ୍ ଟିକେ ରାଗ ଦେବିନି ଆଜ୍ଞା ନାଇଁ ଭାଇ ନା ପ୍ଲିଜ ରାଗ ଟିକେ ପକାଅ ଦେବି ନା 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 ରାଗ ଖାଇଲେ ମୋର ଟିକେ ହେକୁଟି ହେରିକା ହୁଏ ତ ପକାଉନି ମାନେ ପ୍ଲିଜ୍ ଟିକେ ଦେବିନି ରାଗ তুমি ଏତିକି କରିପାରିବନି ଆଜ୍ଞା ଓକେ ଦେବି ଫାଇନାଲ ତ ଆଜ୍ଞା ତ ମୁଁ ଯାଇଥିଲି ସେଠି ଇଏ କଲା ବେଳକୁ ମାନଙ୍କୁ ମାରୁଛନ୍ତି ସେଇଟା ପ୍ରୋବ୍ଲେମ୍ ହେଲା ବେଳକୁ କହୁଛି ତାଙ୍କୁ ଦେଖ ଆରେ ଭାଇ ଭାଇ ସମସ୍ତ ପକାଅନି ଆରେ ରାଗ ପକେଇଲ ବା ସସ୍ ନ ପକେଇଲେ ନ ପକେଇଲେ ମୁଁ କେମିତି ଖାଇବି ନା ପକେଇଲେ ମୁଁ କଟକ ଝିଅ ଆମ ସେ ସସ୍ ପଡେ ହଁ ତ ମୁଁ ଭୁବନେଶ୍ୱର ଟୋକା ମୋର ଛୋଟ ପିଲା ଦିନ ଅଭ୍ୟାସ ଅଛି ମାନେ ପକେଇଲ ନାଇଁ ଭାଇ ନା ପକାନ୍ତୁନି ଆରେ ମାନେ ପକାଅ ତମେ ନାଇଁ ଭାଇ ନା ପକାନ୍ତୁନି ମାନେ ପକାଅ ମୁଁ କହୁଛି ପକାଅ ତମେ ଯଦି ସସ୍ ପଡିବ ତାହେଲେ ମୁଁ ତ କଥା ହେବିନି ଇଏ କି ବିଚିତ୍ର କଥା ସସ୍ କଥାରେ କିଏ କଥା ହୁଏନି ଗଲା କାଲି ତ ଚିକେନ ପକୋଡ଼ାରେ ପ୍ରବଳ ମାଗି ମାଗି ସସ୍ ପକଉଥିଲା ନା ଚିକେନ ପକୋଡା ଥିଲା ଦହିବରାରେ କି ସସ୍ ଖାଇବ ମୁଁ ଖାଇବି ମାନେ ପକେଇଲ ତମେ ଫାଇନାଲ ହଁ ଫାଇନାଲ ପକାମି ହଁ ଓକେ ହଁ ମୁଁ ଖାଇବିନି ତ ମୁଁ ତ ସେଥିପାଇଁ ମୁଁ କହୁଥିଲି ଅଲଗା ଅଲଗା କରିକି ଖାଇବାକୁ ତମକୁ ବି ରୋମାଣ୍ଟିକ ହେଇ ଗୋଟେରେ ଖାଇବାର ଥିଲା ହଉ ଅଲଗା ଅଲଗା ଖାଇବା ଥିଲା ତାହେଲେ ଆମେ ଆଜିଠୁ ଅଲଗା ଅଲଗା ଯିବାଟା ଭଲ ଭଗବାନ ସସ୍ କଥାରେ କେବେ କମ କରେ ମୁଁ ଭାଇ ହଁ ଏଇଟା କ'ଣ କରିବି ଆଉ ମାନେ ତମକୁ ଭୋକ ଲାଗୁଛି ତମେ ଖାଇଦିଅ ମୁଁ ରାଗ ଖାଏନି ନା
तुम कथा मेंचे राग पकेली कौन करी मुइले भाईना टिके एडजस्ट कर भाई प्लीज से देखो ब्रेकअप हेलानी मोर टिके एडजस्ट कर दे एती खाई परिबेनी आपण ओ सुनो टिके मो कथा ई अद्भुत प्रेम लस गला ना भाई तुम पे तो रेडी कर रखते लिए 12 बटर खाई गई वाइना टिके दहीबड़ा देखेबा आया बुझी कौन गोटे कहले वाइना दहीबड़ा देखेबा आया से इंग्लिश हमर किछु व्यापार नहीं आया दहीबड़ा दिखाओ दही बरा हाँ अच्छा खाली देखिबे ना खाइबे भी खाइबी दिखाओ अच्छा हाथ तो ग्लव्स ग्लोव्स सैनिटाइजर नहीं। गोटे सैनिटाइजर ओके वन प्लेट केते वन प्लेट 30 टंका 30 टंका 30 रुपीस यू मीन ओके मुझे रिचार्ज करके आसछि मैं वन प्लेट दही बड़ा वो पे रेडी कर रिचार्ज करके आसछि रिचार्ज अच्छा ये दही लोक सब आछुंदी आउ सेउ ठिया उन टिके ठिया काली मा गोटे पैकेट आणुची एटा नहीं पड़ा